ମା ବୁଦ୍ଧେଶ୍ୱର ଠାକୁରାଣୀ ଏସ୍ପି ଟିଭି ଓଡ଼ିଶାର ସ୍ୱାଗତ। ଏବେ ପହଞ୍ଚେ କୁସୁନପୁର ଗାଁରେ, ନିମାପଡ଼ାରୁ କ'ଣ ମା ଆସିଛନ୍ତି ଦେଖିବା ଆସନ୍ତୁ, କ'ଣ ରୋଗୀମାନଙ୍କର ସବୁ ଚିକିତ୍ସା କରୁଛନ୍ତି। ଲୋକଙ୍କଠୁ ସେଇ ପାଖକୁ ସେ ତେଲଟା ରଖିଦେଲେ ପଚାରି ବୁଝିବା କ'ଣ କ'ଣ ରୋଗ ସବୁ ଏଠାରେ ଭଲ କରୁଛନ୍ତି ମା, ଆସନ୍ତୁ ଦେଖିବା। ନା ଗାଁ ଲୋକ କେହି ଆସିନାହାନ୍ତି, ସବୁ ବାହାର ଲୋକ ଏଠାକୁ ସବୁ ବହୁତ ବାହାର ଲୋକ ବି ଆସିଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା କେଉଁ କେଉଁ ଜାଗା ଲୋକ ସବୁ ଆସିଛନ୍ତି। ଚାନ୍ଦବାଲି ଆପଣ ସମସ୍ତେ ଚାନ୍ଦବାଲି, ଆପଣ କେଉଁଠି ଅଛନ୍ତି? ପଟାଣ୍ଡେ ବାଟିପଡ଼ା, ଆପଣ କେଉଁଠି ଅଛନ୍ତି? ଗାଁ ନାଁ କ'ଣ? କୁସୁନପୁର। କୁସୁନପୁର ଏଟା କେଉଁ ବ୍ଲକ ଅଛି, କେଉଁ ପଞ୍ଚାୟତ, କେଉଁ ବ୍ଲକ? ସାଞ୍ଜରିଆ। ସାଞ୍ଜରିଆ ପଞ୍ଚାୟତ, ପଟାଣ୍ଡେ ବ୍ଲକ। ଆପଣ କେଉଁଠୁ ଆସିଥିଲେ, କେଉଁଠୁ ଆସିଥିଲେ, କେଉଁଠୁ ଆସିଥିଲେ ଆପଣ? କୁସୁନପୁର। ଆପଣ କୁସୁନପୁରରେ କ'ଣ ପାଇଁ ଆସିଥିଲେ ଏଠିକି? ଆପଣ କିଛି ପ୍ରୋବ୍ଲେମ ଅଛି? ଭଲ କରୁଛନ୍ତି ଦେଖୁଛୁ ଆମେ। ଭାଇ ଆପଣ କେଉଁଠୁ ଆସିଥିଲେ? ଆସିଥିଲେ ମାନେ କ'ଣ ପାଇଁ ଆସିଥିଲେ? ଠାକୁରଙ୍କୁ ଆଣିଛୁ, ଉପକାର କରିବେ ଆପଣ ଆଣିଛନ୍ତି ମାଙ୍କ ଉପକାର କରିବା ପାଇଁ ଲୋକଙ୍କ ପାଇଁ ଆଣୁଛୁ। ହଁ ଠିକ୍ ଅଛି, ଠିକ୍ ଅଛି। ଦେଖିଲୁ ମା ଯେଉଁ କାମ ଡାକ୍ତର ନ କରିପାରୁଛନ୍ତି ଏଠି ମା କରିଦେଉଛନ୍ତି, ଆମେ ଏଇଟା ଦେଖିଛୁ, ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ମାନେ ଯେଉଁ କାମ ମାନେ କରିପାରୁଛନ୍ତି ମା କରିଦେଉଛନ୍ତି, ଡାକ୍ତର ନ କରିପାରୁଛି ଏଠି ହେଇପାରୁଛି। ହଁ ହେଇପାରୁଛି, ସତରେ ଚାଲିପାରୁଥିଲା ପୁରା ଦୌଡ଼ିଲା, ଯେଉଁଟା ଚାଲିପାରୁଥିଲା ସେ ପୁରା ଦୌଡ଼ୁଛି ଦୌଡ଼ୁଛି। ସତ କଥା, ସେ ସକାଳେ ଆମେ ତାକୁ ଦେଖିଲୁ ସେ ଚାଲିପାରୁଥିଲା, ଏଠି ମାଙ୍କ ପାଖକୁ ଆସି ଚାଲିପାରୁ। ଏ ମା କେଉଁଠୁ ଆସିଛନ୍ତି? ପଟାମୁଣ୍ଡି ଆସିଥିଲେ ଆପଣ, କ'ଣ ହଉଥିଲା? ଏ ଆଣ୍ଠୁ ଦରଜ ବିନ୍ଧୁଛି ଗୋଟେ ଏପଟେ ସାଇଡ୍, ଏବେ ତ ଭଲ ଲାଗୁଛି। ଏବେ ଭଲ ଲାଗିଲା ଆପଣଙ୍କୁ? କେତେ ଭଲ ଲାଗୁଛି? ହଁ ଟିକେ ଭଲ ଲାଗୁଛି, ଭଲ ଲାଗୁଛି ତ। ନାଁଟା କୁହ, ମାନସ କୁମାର ରାଉତ। ଆପଣ ଘରଟା କେଉଁଠି? ଘରଟା ଏଇ ଗାଁରେ କୁସୁନପୁରରେ। କୁସୁନପୁରରେ ଆଜ୍ଞା। ଆଉ ଏଠି ଯେଉଁ ହେଉଛି ଯେ ମା କ'ଣ ଆସିଛନ୍ତି, କ'ଣ ବେନିଫିଟ୍ କ'ଣ ହେଉଛି ଲୋକମାନଙ୍କର ଏଠି? ବେନିଫିଟ୍ ଆକ୍ଚୁଆଲି ଯେଉଁମାନେ ଗରିବ ଲୋକ ମେଡ଼ିକାଲ ଯାଇକିରି ଫେଲୁଅର୍ ହେଇକିରି ସେମାନଙ୍କର ଡିଜିଜ୍ ଭଲ ହୋଇପାରୁନି, ସେମାନେ ଗୋଟେ ବିଶ୍ୱାସର ସହିତ ମାଙ୍କ ପାଖକୁ ଆସୁଛନ୍ତି। ମାନେ ମେଡ଼ିକାଲରୁ ଫେରିକି ବି ମେଡ଼ିକାଲରୁ ଯେଉଁମାନେ ଫେଲୁଅର୍ ହେଉଛନ୍ତି ବି ପ୍ଲସ୍ ମେଡ଼ିକାଲରେ ଯେଉଁମାନେ ଟ୍ରିଟମେଣ୍ଟ ବି ଚାଲିଛି ଉଭୟ, ହଁ ସେମାନେ ଆସି ଯେଉଁମାନେ ପାରାଲିସିସ୍ ଟାଇପ୍ର ହେଲା କି ଯେକୌଣସି ସମସ୍ୟା ହଉ, ସେମାନେ ଆସି ଏଠି ବିଶ୍ୱାସ ସହିତ ମାଆଙ୍କୁ ଦେଖାଉଛନ୍ତି ଆଉ। ଦେଖେଇଲା ପରେ ଯେଉଁମାନେ ଚାଲି ଚାଲି ଆସିପାରୁନାହାନ୍ତି ସେମାନେ ଏଠୁ ଚାଲିକି ଯାଉଛନ୍ତି, ଯେଉଁଟା ଆମେ ଦେଖୁଛୁ ପ୍ରେଜେଣ୍ଟ। ଏଠି କେତେବେଳେ ଆରମ୍ଭ ହେଲାଣି? ଏଠୁ ମାଆ ତ ରାତି 4ଟାରୁ ଆସି ପହଞ୍ଚିଲେଣି, ପହଞ୍ଚିଲା ପରେ ତାପରେ ଆମର ସେମିତି କିଛି ପ୍ରିପାରେସନ୍ ନଥିଲା, ହଠାତ୍ ମାଆ କହିଲେ ଯେ ମୁଁ ଏଇ ଜାଗାକୁ ଯିବି, ତାପରେ ଆମେ ଯେତେବେଳେ ସୂଚନା ପାଇଲୁ, ସୂଚନା ପାଇବା ପରେ ଆମେ ଏଇ ଯେ ଅଳ୍ପ କିଛି ଆରେଞ୍ଜମେଣ୍ଟ କଲୁ, କଲାପରେ ଲୋକମାନେ ବି ଧୀରେ ଧୀରେ ଜାଣିଲେ, ଲୋକମାନେ ଆସି ଏଠି ତାପରେ ମାଆ 9:30 ଭିତରେ ଏଠିକି ଆସିଲେ ଆଉ। ସେତେବେଳେ ତାଙ୍କୁ ତାଙ୍କର ଯେଉଁ ଅଛି ଡିଭାଇନ୍ ପାୱାର ଅଛି ସେଇଟା ଅନୁପାତରେ ସେ ଆସି ପହଞ୍ଚିଲେ ଆଉ। ଏଠି ପ୍ରକୃତ ଦେଖୁଛନ୍ତି ଭଲ ହେଉଛି, ନିଶ୍ଚିତ ଭଲ ହେଉଛି, ନିଶ୍ଚିତ ସର୍କୁଲେସନ୍ ଠିକ୍ ଭାବରେ ହେଉନାହିଁ, ରକ୍ତଟା ଠିକ୍ ଭାବରେ ସଞ୍ଚାଳିତ ହେଉନାହିଁ, ସଞ୍ଚାଳିତ ନ ହେବା ଫଳରେ ଏ ଗୋଡ଼ର ଲିଗାମେଣ୍ଟର ଶିର ଉରାକ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ କରୁଛି।
ଯାହାଫଳରେ ଆଣ୍ଠୁ ଫୁଲି ଯାଉଛି, ତୁମେ ଚାଲିପାରୁନା ଠିକ୍ ସେ, ବିଭିନ୍ନ ପ୍ରକାର ସମସ୍ୟା ହିଁ ପରୀକ୍ଷା ହେଉଛି ଲୋକ। ଗୋଟିଏ କଥା ମନେ ରଖିଥାଅ, ଯେତିକିଟା ଛେଲି କହୁଛି ବୟସ ଗଛର ଛେଲି, ଶିମିଳି ଗଛର ଛେଲି, ଶାଳପତ୍ର ଗବ ଗଛର ଛେଲି, ଦୁବ ପିଜୁଳି ଗଛର ଛେଲି, ଛେଲିର କାଣିବା ଘିଅରେ ଭାଜିଦେବ, ଘିଅରେ ଭାଜି ସାରିଲା ପରେ ଆଠରେ ଲଦିବ, ଆଠରେ ଲଦି ସାରିଲା ପରେ କିଛି ବାନ୍ଧିବ, ଏପରିକା ତାକୁ 21 ଦିନ କଲା ପରେ ସେ ଆପେ ଫୁଲ ବନ୍ଦ ହେଇଯିବ, ଆମର ଆଠୁ ଆଠୁ ଯନ୍ତ୍ରଣା ବନ୍ଦ ହେଇଯିବ, ଖାଇ ଦେଉଛି ଭଲ ହେଇଯାଅ, ଯେଉଁ ନିୟମରେ କହିଲି ସେଇ ନିୟମରେ ରହିବ, ପିଆଜ ସରାଯାଏ ଏବେ କେମିତି ଲାଗୁଛି ସତକ? ଏବେ ଭଲ ଲାଗିଲା? ଆଣ୍ଠୁ ପକେଇକି ବସିଲୁ ବସ, ଆଣ୍ଠୁ ପକେଇକି ବସ, ମତେ ଧରନା ମନକୁ ବସ। ବା କୋଉଠୁ ଆସିଥିଲେ? ଜୟସିଂହପୁର। ଏଠି ଆସି ଭଲ ଲାଗୁଛି? ଭଲ ଲାଗୁଛି, କେତେ ଭଲ ଲାଗୁଛି? ଚାଲିପାରୁନଥିଲ ବା? ଏବେ ଚାଲୁଛ? ଚାଲିପାରୁଛ? ମୋ ନାଁ ସୌଭାଗ୍ୟ ଦାସ। କୋଉଠୁ ଆସିଥିଲେ? ପଟ୍ଟାମୁଣ୍ଡିରୁ। ଆପଣ ଆସିଲେ ମାଆଙ୍କୁ ଭଇଲେ କ'ଣ ଲାଗୁଛି ଆପଣଙ୍କୁ? ଗୋଟେ ଭଲ ଲାଗୁଛି, ଶେଷ ଭଲ ଲାଗୁଛି, ଆଗ ଅପେକ୍ଷା ବହୁତ ଭଲ ଲାଗୁଛି। ଠିକ୍ ଅଛି, ଆଗରେ କ'ଣ ହେଇଛି? ପାରାଲିସିସ୍। ଲାଗୁଛି ତୋ ଦିଅ ପା କହ ଆପଣଙ୍କୁ, ଆପଣ କୋଉଠୁ ଆସିଥିଲେ? ବଡ ଭେଟରେ କୁହନ୍ତୁ, ମୂଳୁ ବସନ୍ତ, ପଟାମୁଣ୍ଡି ମୂଳୁ ବସନ୍ତ, କଣ୍ଟା ଆପଣ କହୁନୁ, ଆପଣ କ'ଣ ହଉଥିଲା? ଭଲ ଲାଗୁଛି, ଏଠି ଭଲ ଲାଗୁଛି ତ? ହଁ ହଉ ଠିକ୍ ଅଛି। ଜଣେ ପାରାଲିସିସ୍ ପେସେଣ୍ଟ ଚାଲିପାରୁନଥିଲେ, ଚାଲୁଛି, ଦେଖନ୍ତୁ କେତେ ଶୀଘ୍ର ଚାଲୁଛି। ଆଣିଲା ପରେ ଲୋକ ଧରିକି ଆଣିଥିଲେ, ନିଜେ ମାଆ କ'ଣ ତାଙ୍କର ଚିକିତ୍ସା କଲା ପରେ ଦେଖନ୍ତୁ ସେ ନିଜେ ନିଜେ ଛାଁ ଛାଁ ଚାଲୁଛନ୍ତି। ହିନ୍ଦୀପୁର ଆସିଥିଲି, ହିନ୍ଦୀପୁରରେ ବହୁତ ହଜାର ହଜାର ଲୋକ ସମାଗମ ବି ମଧ୍ୟ ହୋଇଥିଲେ, ସେଠି ଯେତେବେଳେ ଉପକୃତ ହେଲେ, ଉପକାର ବି ମଧ୍ୟ ପାଇଲେ, ପାଇସାରିଲା ପରେ ବି ମଧ୍ୟ ଏ ଗ୍ରାମକୁ ବି ମଧ୍ୟ ଡକେଇଛନ୍ତି। ଏଇ ଗ୍ରାମରେ ବି ଦେଖନ୍ତୁ ହଜାର ହଜାର ଭକ୍ତ ବି ଆସୁଛନ୍ତି, ଏଇ ଗ୍ରାମର ବି ଲୋକ ନୁହନ୍ତି, ପୁଣି ବାହାରୁ ଲୋକରୁ ଯେତେବେଳେ ଜାଣିବାକୁ ପାଇଲେ ମାଆ ବରଦୁର୍ଗା ଆସୁଛନ୍ତି, ଏହି ଗ୍ରାମକୁ ଆସୁଛନ୍ତି, ସମସ୍ତେ ସେ ଗ୍ରାମକୁ ବି ଗାଡ଼ି ମଟର ଭଡ଼ା କରିକି ବି ମଧ୍ୟ ଏଠି ଲୋକ ସମାଗମ ହୋଇଛନ୍ତି। ବହୁତ ଖୁସିର, ଆନନ୍ଦର, ଉଲ୍ଲାସର ଦିନ, ବହୁତ ଖୁସି ଲାଗୁଛି।